ନମସ୍କାର। ଭାରତ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟେ ଆଇନ ଆଣିଛନ୍ତି, ଯେଉଁଟା ୟୁଜିସି। ୟୁଜିସି ଆଇନ ବିଷୟରେ ମୁଁ ଯେତେବେଳେ ଆଜି ଦେଖିଲି, ସାଧାରଣ ବର୍ଗ ଲୋକଙ୍କୁ, ସେ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଏମାନେ ମାରିଦେବା ପ୍ଲାନ୍ରେ ବସିଛନ୍ତି। ଜଣେ ଚାହିଁଲେ ମିଛରେ ବି ସେ ଜାତିଆଣ ଭାବ ନେଇକିରି ଗୋଟେ ଜେନେରାଲ ପିଲାକୁ ଜେଲରେ ପଶାଇ ଦେଇପାରିବ। ଜଣେ ଅଧ୍ୟାପକଙ୍କୁ ସେ ଜେଲରେ ପଶାଇ ଦେଇପାରିବ, ସସ୍ପେଣ୍ଡ, ତାଙ୍କ ଚାକିରି ସସ୍ପେଣ୍ଡ କରିଦେଇପାରିବ। ଯେତେବେଳେ ହିନ୍ଦୁମାନେ ଏକତା ହେଉଛନ୍ତି, ସେତେବେଳେ ସରକାର ଏଇ ଜାତିଆଣ ଭାବରେ ଲୋକଙ୍କୁ ବାଣ୍ଟିବାର ମାନେ କ'ଣ? ତାପରେ ଜେନେରାଲ କାଟାଗୋରୀର ଲୋକ କ'ଣ କରିଛନ୍ତି ଅପରାଧ ଯେ ସେମାନଙ୍କୁ କୌଣସି ସ୍ଥାନରେ ଗୋଟେ ଜାଗା ମିଳୁନାହିଁ, ସିଟ୍ ମିଳୁନାହିଁ? ସେ ପିଲା ମାନେ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ମୋ ହିସାବରେ, ମୋ ମତରେ ସମ୍ପୂର୍ଣ୍ଣ ଭାବେ ଜାତିବାଦକୁ ଉଠେଇ ଦେବା ଦରକାର। ସମସ୍ତେ ଏକ। ସମସ୍ତଙ୍କର ତ ଦୁଇ ହାତ, ସମସ୍ତଙ୍କର ଦୁଇ ଗୋଡ଼। ସମସ୍ତେ ସେ ଗୋଟେ ଜାଗାରେ ଶିକ୍ଷା ନେଉଛନ୍ତି, ଗୋଟେ ଜାଗାରେ ପ୍ରଶିକ୍ଷଣ ନେଉଛନ୍ତି, ତାହେଲେ କୋଟା କାହିଁକି? ସବୁ ଜିନିଷ କୋଟା ବନ୍ଦ କରନ୍ତୁ, ଜାତିଆଣ ଭାବ ଉଠାନ୍ତୁ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ଯାହା ସମ୍ବିଧାନରେ ଲେଖା, ସେଇ କାମ ହିଁ କରନ୍ତୁ।